2020 ମସିହାରେ ଆମେ ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲୁ ଦମନ ପ୍ରୋଗ୍ରାମ ଉପରେ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ସେ ଯେଉଁ ପ୍ରୋଜେକ୍ଟ କରୁଥିଲୁ ସେଠି ଆମେ ଦେଖିବାକୁ ପାଇଲୁ ଯେ ଲୋକମାନେ କେମିତି ଗୋଟେ ଟିମ୍ ହୋଇକି ସେଠି କାମ କରୁଛନ୍ତି ଆଉ ମ୍ୟାଲେରିଆକୁ ଇରାଡିକେଟ୍ କଲେ। ତ ସେଇଟା ଯେତେବେଳେ ଦେଖିଲୁ ବହୁତ ପାଖରୁ ଦେଖିଲା ପରେ ଲାଗିଲା ଯେ ଇଏ ତ ବହୁତ ବଡ଼ ସକ୍ସେସ୍ ଗୋଟେ ଓଡ଼ିଶାର। ତ ୟା ଉପରେ କାହିଁକି ଆମେ ଗୋଟେ ଫିଲ୍ମ ବନେଇକି ଲୋକଙ୍କୁ ନ ଜଣେଇବା, ଆଉ ଏଥିରେ ଗୋଟେ ଆୱାରନେସ୍ ଅଛି, ଆଉ ଡକ୍ଟର ମାନଙ୍କୁ ୟଙ୍ଗ ଡକ୍ଟର ମାନଙ୍କୁ ନହେଲେ ଯେଉଁ ମାନେ ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ମାନେ ସେମାନେ ଯେମିତି ମୋଟିଭେଟ୍ ହେବେ। ତ ସେଇଆ ଭାବିକିନା ଆମେ ଭାବିଲୁ ଯେ ଏଇ କଥାଟା ପହଞ୍ଚିବା ଦରକାର ଲୋକମାନଙ୍କ ପାଖରେ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଦମନ ମୁଭି କରିବା ପାଇଁ। ସେଠିକା ଲୋକାଲ ଆର୍ଟିଷ୍ଟକୁ ନେଇକି କାମ କରିବା ଆମ ପାଇଁ ପ୍ରଥମ ତ ଲାଗୁଥିଲା ଯେ କେମିତି କରିବୁ କ'ଣ କରିବୁ, କାରଣ ସେ ଲାଙ୍ଗୁଏଜ୍ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ, ସେ ଅଥେଣ୍ଟିକ୍ ଜିନିଷଟା ଆସିବା ଦରକାର, ବିଲିଭ୍ ହେବା ଦରକାର ଯେତେବେଳେ ଅଡ଼ିଏନ୍ସ ଫିଲ୍ମଟାକୁ ଦେଖୁଛି। ତ ସେଥିପାଇଁ ଆମେ ପ୍ରଥମେ ହ୍ୱାଟ୍ସଅପ୍ କଲୁ। ସେଠି ଯେଉଁ ଲୋକାଲ ଥିଏଟର ଅଛି, କୋରାପୁଟ ଥିଏଟର ଅଛି କି ମାଲକାନଗିରି ହେଲା, ସେ ପାଖ ଆଖପାଖ ଅଞ୍ଚଳରେ ଯେଉଁଠି ବି ଥିଏଟର ଗ୍ରୁପ୍ ଅଛି ଆମେ ସେଠି କଣ୍ଟାକ୍ଟ କଲୁ। ଆଉ ତା ସହିତ ହାଲ୍ ଅଛି, ସେଠି ହାଲ୍ର ଯେଉଁ ଏମ୍ପ୍ଲୋଇ ଥିଲେ ଯେଉଁମାନେ ଥିଏଟର କରନ୍ତି ମାନେ ଜଷ୍ଟ କେତେବେଳେ ଜଷ୍ଟ ମଜା ପାଇଁ କରନ୍ତି, ତ ସେମାନେ ସେମାନେ ସମସ୍ତଙ୍କୁ ଆମେ ନେଇକି ଗୋଟେ ଅଡ଼ିସନ୍ କଲୁ। ତ ଅଡ଼ିସନ୍ କଲାପରେ ତାଙ୍କୁ ହ୍ୱାଟ୍ସଅପ୍ କରିଲୁ, ଆଉ ସେମାନେ ବହୁତ ପରିଶ୍ରମ କରିଛନ୍ତି, ଯେଉଁଟାକି ଆଜି ଲୋକମାନେ ପ୍ରଶଂସା କରୁଛନ୍ତି ଦେଖିକି। ବହୁତ ଖୁସି ଲାଗୁଛି ଯେ କମ୍ ସେ କମ୍ ଆମକୁ ଥିଏଟର ବି ମିଳିଲା, ଆଉ ସ୍କ୍ରିନ୍ ସଂଖ୍ୟା ବି ଏତେ ପରିମାଣରେ ବଢ଼ିଛି ଯେ ଲୋକମାନେ ଦେଖିବାକୁ ପାଉଛନ୍ତି। କାରଣ ଆମର ଗୋଟେ ଚେଷ୍ଟା ଥିଲା ଯେ କମ୍ ସେ କମ୍ ସବୁ ଡିଷ୍ଟ୍ରିକ୍ଟରେ ଫିଲ୍ମ ପଡ଼ୁ। ତ ସେଇଟା ଆମର ପ୍ଲାନ୍ ଥିଲା, ଯେଉଁଟାକି ସକ୍ସେସ୍ ହେଉଛି ଧୀରେ ଧୀରେ, ଆଉ ଲୋକମାନେ ହଲ୍କୁ ଆସୁଛନ୍ତି ଏତେ ମାତ୍ରାରେ, ବହୁତ ଖୁସି ଲାଗୁଛି। ଏବେ ତ ଆମେ ପ୍ଲାନ୍ କରୁଛୁ ଖାଲି ହିନ୍ଦୀରେ ରିଲିଜ୍ କରିବା ପାଇଁ, କାହିଁକିନା ଏତେ ପରିମାଣରେ ଡିମାଣ୍ଡ ଆସିଲା, ଆଉ ବାହାର ଲୋକ ବି ଦେଖୁଛନ୍ତି, ମାନେ ନନ୍ ଓଡ଼ିଆ ଲୋକମାନେ ବାହାରେ ଥିଏଟରରେ ଆସିକି ଫିଲ୍ମ ଦେଖୁଛନ୍ତି ଆଉ ପ୍ରଶଂସା କରୁଛନ୍ତି। ଆଉ ବହୁତ ଲୋକ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଆକୁ ହିନ୍ଦୀରେ ଡବ୍ କରନ୍ତୁ ବୋଲି। ତ ଏବେ ଆମେ ମୁମ୍ବାଇରେ ଅଛୁ, ଆମର ଡବ୍ ବି ଆରମ୍ଭ ହୋଇଗଲାଣି, ଆଉ ମୋଷ୍ଟ ପ୍ରୋବାବ୍ଲି ମୋତେ ଲାଗୁଛି ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ଆମେ କମ୍ପ୍ଲିଟ୍ କରିଦେଇକି ରିଲିଜ୍ କରିଦେଇପାରିବା। ଆଉ ବାକି ଯେଉଁ ଲାଙ୍ଗୁଏଜ୍ କଥା ପଚାରୁଛନ୍ତି, ସେ ଲାଙ୍ଗୁଏଜ୍ କଥା ଅବିକା ଆମେ କିଛି ଫାଇନାଲ୍ କରିନାହୁଁ, କିନ୍ତୁ ଯଦି ଡିମାଣ୍ଡ ଆସେ ତାହେଲେ ଆମେ କୌଣସି ବି ଲାଙ୍ଗୁଏଜ୍ରେ ଡବ୍ କରିପାରିବା।